ଏବେ ଯେମିତିର ଅବସ୍ଥା ଠିକ୍ ଅଛି। ଇନକ୍ଲୋଜରରେ ରଖା ହେଇଛି। ମୁଁ ଆଗରୁ ବି କହିଛି ଆପଣମାନଙ୍କୁ ଏବେ ଆମର ହେଲ୍ଥ ଚେକଅପ୍ କରିବା ପାଇଁ ଯେଉଁ ଆମର ଘରେ ଡିପାର୍ଟମେଣ୍ଟରେ ଯେଉଁ ସାଇଣ୍ଟିଷ୍ଟ ମାନେ ଅଛନ୍ତି ସେ ଅନୁଧ୍ୟାନ କରୁଛନ୍ତି ଏବଂ ଆମ ଲେଭେଲରେ ଗଭର୍ଣ୍ଣମେଣ୍ଟ ଲେଭେଲରେ ଯେ କଥା ହେବାର ଅଛି ତାପରେ କୋଉଠି ତାକୁ ଛଡ଼ା ହେବ ସାଉଥ୍ କି ନର୍ଥରେ ଆମେ ଆପଣଙ୍କୁ ଯମୁନା ସାଉଥରେ ଭଲ ଭାବରେ ଅଛି ବର୍ତ୍ତମାନ ସୁଦ୍ଧା ତାର କୌଣସି କିଛି କମ୍ପ୍ଲେନ୍ ନାହିଁ ବୋଧେ ଧୀରେ ଧୀରେ କ୍ଲାଇମେଟ୍ ସହିତ ଆଡ଼ଜଷ୍ଟ ହେଉଛି ସେ ଆଧାରରେ ଆମେ ଭାବୁଛୁ ତାକୁ ସାଉଥରେ ଛାଡ଼ିବା ବୋଲି ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି କୋଣା ହେବ ଏବଂ ପିସିସି ତାପରେ ସୁନ୍ଦର ସେ ଯାହା ଆକ୍ଟିଭିଟିଜ୍ ୱିଲ୍ ଆନିମାଲ୍ ମାନଙ୍କର ଯେଉଁ ଯେଉଁ ଆକ୍ଟିଭିଟିଜ୍ ସବୁ କାଲି ସେ ସବୁ ଆମର ପିସିସିଏଫ୍ ସେଠି ଅଛନ୍ତି ଆମର କିଶୋରୀ ଆସିସିଏଫ୍ ଅଛନ୍ତି ଅନ୍ୟାନ୍ୟ ଡିଏଫ୍ ମାନେ ବି ଅଛନ୍ତି ଅନୁଧ୍ୟାନ କରୁଛନ୍ତି ସେ ଆସିକି ବୁଲାବୁଲି ଆରାମସେ କରୁଛି ସେ ତାର ଜଳ କ୍ରୀଡ଼ା ବି କରିଛି ଗାଧେଇଛି ବୁଲାବୁଲି କରିଛି ଖାଇଛି ତ ପରବର୍ତ୍ତୀ ସମୟରେ ଆମେ ଦେଖିବା ଅନୁଧ୍ୟାନ କରିକି ଏନ୍ଟିସିର ଆମେ ବି ଆଉ ଟିକେ ତାଙ୍କ ପରାମର୍ଶ ନେବା ଏବଂ ଆମ ଷ୍ଟେଟ୍ରେ ଯେଉଁ ଅଛନ୍ତି ଆମର ହାୟର ଅଥରିଟି ମାନେ ଏବଂ ଗଭର୍ଣ୍ଣମେଣ୍ଟ ସହିତ କଥାବାର୍ତ୍ତା କରିକି ସାଉଥ୍ କି ନର୍ଥରେ ଛଡ଼ା ପରିବେଶକୁ ଆଧାର କରିକି ବିଭିନ୍ନ ଡିଏଫ୍ ମାନଙ୍କୁ ଆମେ କହିଛେ ଯଦି ଆମର ଯେମିତି ରାମତୀର୍ଥ ସିମିଂ ପାର୍କ ଭିତରେ ପିକନିକ୍ କରିବା ପାଇଁ ଆମେ ମନା କରୁଛେ ମେନ୍ ଜାଗା ସବୁ ଅଛି ସେଗୁଡ଼ା ଛାଡ଼ିକି ଅନ୍ୟାନ୍ୟ ପିକନିକ୍ କରୁଛନ୍ତି ଲୋକମାନେ କିଛି ତ ରେଷ୍ଟ୍ରିକ୍ସନ୍ ନାହିଁ କିନ୍ତୁ କୋର୍ ଏରିଆ ଭିତରେ ଆମର ଆଲାଉ ହଁ ମଦୁଆରେ ତ ଷ୍ଟାଣ୍ଡାର୍ଡ ଗାଇଡ଼ଲାଇନ୍ ଅଛି ମଦୁଆଙ୍କୁ ତ ଜଗିବେ ପ୍ରଶାସନ ସେଇଟା ତ ସ୍ୱାଭାବିକ କଥାଟା ଆଉ ନୂଆବର୍ଷ ନିଶ୍ଚିତ ଭାବରେ ଅସାମରିକ ଲୋକମାନେ ବିଭିନ୍ନ ପ୍ରକାର ସମାଜରେ କ୍ଷତି କରନ୍ତି ସେଥିପାଇଁ ପୁଲିସ ପ୍ରଶାସନ ଏବଂ ଆମ ଡିପାର୍ଟମେଣ୍ଟ କଥା ଯେତେବେଳେ ଉଠୁଛି ଆମ କୋର୍ ଏରିଆ ଭିତରେ ସେଭଳି ଆମେ ପିକନିକ୍ କରିବା ପାଇଁ ଆଲାଉ କରୁ ବାହାରେ ସବୁ କରୁଛୁ।